ଆଲୋ ବୋହୁ କେଡ଼େ ଜୋରେ ହସିକି ଟିଭି ଦେଖୁଛୁ କିଲୋ ଏଠି ହସ ନା ଯା ଘର କାମ କର ତୋ ବାପ ଘରେ ଯାଇକି ହସିବୁ କାମ ଧନ୍ଦା କିଛି ନାହିଁ ଖାଲି ହସିଲା ହଉ ମା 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 ଆଜି ମୋର ଟିକେ ପନିର ଖାଇବାକୁ ଇଚ୍ଛା ହେଉଛି ମୁଁ ପନିର କରିଦେବି କ'ଣ କହୁଛ କ'ଣ ହେଲା ପନିର କରିବୁ ଏତେ ପନିର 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 କିଛି ନାହିଁ ଯା ଡାଲମା କର ହେଲେ ପନିର ଖାଇବାକୁ ଇଚ୍ଛା ହେଉଛି ପନିର ଖାଇ ତୋ ବୋପା ଘରେ ଖାଇବୁ ପନିର ଖାଇବି ମା ମା ମୁଁ ଟିକେ ବୁଲିବାକୁ ଯାଇଥାନ୍ତି ଯିବି କ'ଣ ହେଲା ବୁଲିବାକୁ ଯିବୁ ଘର କାମ କିଏ ଦେବ ଆମ ଧନ୍ଦା କିଛି ନାହିଁ ଗଲା ବୁଲିବାକୁ ଯିବି ଏଇଠି ବୁଲିବାକୁ ଲାଗିଥିଲା ଯା ତୋ ବୋପା ଘରେ ବୁଲିବୁ ହେଲା ବୁଲିବାକୁ ଯିବି ଏ ବୁଢ଼ୀ କି ପାଣି ଦବା ସବୁବେଳେ ଖାଲି କହୁଛି ଏଠି ବାପ ଘରେ କରିବୁ ସେଇଟା ବାପ ଘରେ କରିବୁ ସେଇଟା ବାପ ଘରେ କରିବୁ ଆଜି ତ ପାଣି ଦେବି ଆଉ ଗଲା ପଡ଼ିଲ ଯାଇ ଟିକେ ଆଲୋ ବୋହୁ କାମ ଗୁଡ଼ା କ'ଣ ଏମିତି ପଡ଼ିଛି ତୁ କ'ଣ ଆସିକି ଶୋଇଲାରୁ ପଡ଼ି ପଡ଼ିକି କାମ କିଏ କରିବ କି ସବୁ ତ ଖାଲି କହୁଛୁ ବାପ ଘରେ କରିବୁ ଏଇଟା ବାପ ଘରେ କରିବୁ ସେଇଟା ବାପ ଘରେ କରିବୁ ସେମିତି ଯାଇକି କାମ ବି ଯାଇକି ବାପ ଘରେ କରିବୁ ମୁଁ ଯାଉଛି ଶୋଇବି କାମ ମୋ ବାପ ଘରେ କରିବି